ଯେଉଁ ବଳରାମ ରାଉତ ଗୁମୁଟ ପୁଡ଼ିକି ମରିଥିଲେ, ମୁଁ ତାଙ୍କ ଭଉଣୀ ହେବି। ଆଉ ସିଏ ଟିକେ ନାହାନ୍ତି। ଆଉ ଏବେ ବାହାଘର ମୋର 2 ଦିନ ବାଦ ବାହାଘର ହେବ। ତ ଗୋଟେ ଭାଇ ଗଲା ସିନା, ଆଉ ଗୋଟେ ଭାଇ ସାହାଯ୍ୟରେ ହାତ ବଢ଼େଇଛନ୍ତି, ଲୁଗାପଟା ସବୁ, ପଇସା ସବୁ ଦେଇଛନ୍ତି। ତାଙ୍କ ପାଖରେ ମୁଁ ଚିରଉନ୍ତି ଆଉ ବହୁତ ଖୁସି ବି ଲାଗୁଛି ସେ ସାହାଯ୍ୟ କରିଛନ୍ତି ବୋଲି। ଘରେ ତ ଜଣେ ଥିଲା ରୋଜଗାର, ତ ଯେମିତି ଜଣେ ଗଲା ପରେ ଆଉ ଯେମିତି ଅସହାୟ ଅବସ୍ଥାରେ ଆମେ ଅଛୁ। ବେଳାଏ ଖାଇଲା ବେଳାଏ ଉପାସ, ଶାଗ ମୁଗ ଲଗେଇ ଖାଉଛୁ। ବହୁତ ଦୁଃଖ ତ ଲାଗୁଛି, ଯେହେତୁ ମୋ ପିସି ମାର ସାନ ଭାଇଟା ଅଛି, ତ ମୁଁ ଥିଲି ରୋଷେଇବାସ କରିଦେଉଛି ତାଙ୍କୁ। ଏବେ ଇଏ କରି ମୁଁ ଗଲା ପରେ ସେଠି କେମିତି? ବାବା ମା ନାହାନ୍ତି ମୋ ଝିଅକୁ ସାହାଯ୍ୟ କରିବାକୁ। ମୁଁ ଗରିବ ଲୋକ, ମୋ ଝିଅ ପୁଅ ତ ମରିଗଲା, ଆମେ ତ ଖାଇବାକୁ ପାଉନୁ। ତାଙ୍କରି ମାନଙ୍କ ଆଶୀର୍ବାଦରେ ମୋ ଝିଅଟି ଆଜି ବିବାହ ହେଇକି ଯିବ, ଖୁସିରେ ରହିବ। ଭଗବାନ ତାଙ୍କ ଚାରିପାଶ କଥା। ପାଖରେ ବଳରାମ ନାହିଁ, କିନ୍ତୁ କଷ୍ଟ ଲାଗୁଛି। ମୋ ପୁଅ ନାହିଁ ମୋ ପାଖରେ, ମତେ ଭାରି କଷ୍ଟ ନାହିଁ। ମୁଁ ସବୁ କିଛି ଦେଖୁଛି, ମୋ ପୁଅକୁ ଦେଖୁନି। ବଳରାମ ଗୋଟେ ମାଙ୍କଡ଼ ପୋଷିଥିଲା, ମାଙ୍କଡ଼ ଝୁରୁଛି ତାକୁ। କାନ୍ଦୁଛି। କାନ୍ଦୁଛି? ସେ ମାଙ୍କଡ଼ ସବୁବେଳେ କାନ୍ଦୁଛି। ତା କୋଳେ ଶୋଇ, ତା ସାଥିରେ ଖାଇ। ଋଷିକେଶ ନାୟକ। ଦେଖ, ମୁଁ କିଛି ବିଗତ ଆମର କିଛି ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲି, ଆମର ଏଇ କଳାପାଞ୍ଚଳ ପଞ୍ଚାୟତର କୋଟସାହି ଗ୍ରାମର ବଳରାମ ରାଉତ ବୋଲି ଜଣେ କିନ୍ନର, ସେ କି ପୁରୀ ଶ୍ରୀମନ୍ଦିରର ଗୁମିଟି ଉପରୁ ଡେଇଁକି ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା କାରଣ ଯେତେବେଳେ ଆମେ ପରେ ମୁଁ ଜାଣିଲି, ତାଙ୍କର ଭଉଣୀର ବିବାହ କରିବା ସକାଶେ ଆଉ ଅର୍ଥର ଅଭାବ, ତେଣୁକରି ସିଏ ଘରେ ତାଙ୍କର ଏକମାତ୍ର ରୋଜଗାରକ୍ଷମ ଲୋକ ଥିଲେ। ପଇସାର ଅଭାବ ସକାଶେ ସେ ପୁରୀ ଗୁମିଟିରୁ ଆତ୍ମହତ୍ୟା କରିଛନ୍ତି ବୋଲି ଆମେ ଯାହା ସୋସିଆଲ ମିଡ଼ିଆରୁ ଜାଣିଲୁ। ତେଣୁକରି ତାଙ୍କର ଭଉଣୀର ବାହାଘର ଆଉ 2 ଦିନ ପରେ। ତେଣୁକରି ଆମେ ମୋର ସକ୍ଷମ ଚାହିଁକି କିଛି ସାହାଯ୍ୟ, ମୋ ଦ୍ୱାରା ଯେତିକି ସକ୍ଷମ, ମୁଁ ଗୋଟେ ସାନ ଭଉଣୀ ହିସାବରେ, ଓଡ଼ିଶାର ଗୋଟେ ପୁଅ ହିସାବରେ, ଗୋଟେ ଭାଇ ହିସାବରେ, ଯେତିକି ମୋର ମାନେ ସାହାଯ୍ୟ ପାଇଁ ଯେତିକି ମୋର ଯେତିକି ମୋ ସକ୍ଷମ, ମୁଁ ସେଇ ହିସାବରେ ସାହାଯ୍ୟ କରିବାକୁ ଟିକେ ହାତ ବଢ଼େଇଛି। ମୁଁ ଚାହୁଁଛି ମୋରି ଭଳିଆ କିଛି ଭାଇ ଆସନ୍ତୁ ଏବଂ କିଛି ବଡ଼ ଭାଇ କି ବାପା ସମାନ କି ମଉସା ମାନେ ଆସନ୍ତୁ, ତାଙ୍କୁ କିଛି ସାହାଯ୍ୟ କରନ୍ତୁ ଏବଂ ଯେମିତି ଭଉଣୀଟି ଟିକେ ବାହାଘର ତାର ସୁରୁଖୁରୁରେ ହେଇଯାଉ।